ଏଇଟା କେବେ? ତିନି ନମ୍ବର ୱାର୍ଡ଼ ନା ଓଡ଼ିଶା ଏଇ ନମ୍ବର ତିନି ନମ୍ବର ୱାର୍ଡ଼ ପାଞ୍ଚ ଅସୁବିଧା ପାଣି କ'ଣ ହେଇଛି ଘଟଣା? ଆମର ସେଇ ଘର ପାଖରେ 8 ଜଣ ହେବ ଆସିକି ପଥର ଛୁରୀ ସବୁ ଧରିକି ମୋ ସୁନା ଚେନ୍ ଧରିକି ମୋତେ ପୁରା ଦୁଇ ଓଲାରି କରିକି ମୋ ସ୍ୱାମୀକି ମୋତେ ପୁରା ମୋ ମୁଣ୍ଡରେ ମାରିଛନ୍ତି। ସେ ତାଙ୍କୁ ସବୁ କବର ହେଇଛି ପଠେଇଛି କିଏ ତାଙ୍କୁ ସବୁ ସେଥିପାଇଁ ସେମାନେ ଆସି ମୋତେ ପୁରା ମାରିଛନ୍ତି। ମୋ ସୁନା ଚେନ୍ ଛଡ଼େଇକି ନେଇଯାଇଛନ୍ତି। ସେଥିପାଇଁ ସେ ମୁଁ ସମସ୍ତେ ପିଲାମାନଙ୍କୁ ଚିହ୍ନିଛି ଜାଣିଛି ସେଠିକାର ପିଲା ସାଙ୍ଗରେ ମୋର କୌଣସି ଦୁଶ୍ମନ ନଥିଲା। ସେମାନେ ଏମିତି ଖାଲି ଆସିକି ଅଚାର ନ ମୋତେ ଖାଲି ବୁଝିବା ପରିସ୍ଥିତିରେ ଜମା ନାହାନ୍ତି। ଖାଲି ମାରି ମାରିବୁ ଘରେ ପଶିକି ଗନ୍ରେ ସୁଟ୍ କରିଦେବୁ ତୋ ସ୍ୱାମୀକି ତତେ କ'ଣ ପାଇଁ ଆପଣ ଇଏ କଲେ ଆକ୍ରମଣ କ'ଣ ପାଇଁ କରିଛନ୍ତି ଆପଣଙ୍କୁ? ସେମାନେ କିଛି କହିଲେ ସିନା ଆମେ ଜାଣିବୁ ଯେ ଏଇଥିପାଇଁ ମାରିବୁ କି ସେଥିପାଇଁ ମାରିବା ପାଇଁ ଆସିବୁ କ'ଣ ପାଇଁ। ସେମାନେ କିଛି କହିବା ପୋଜିସନରେ ନାହିଁ, କେବଳ ମାରିବୁ। କିଏ ଥିଲେ ପିଲାଗୁଡ଼ା? ସେଇଠି ରାଜା ପାଣ୍ଡୁ ଆଉ ଆମର ଧରିଛନ୍ତି ପୋଲିସ ଅଫିସର ସେ ଦୁଇଟା ଛୁଆ ଆଉ ଫେରାର ହେଇଗଲେ ଦୌଡ଼ିକି ପଳେଇଲେ ସେମାନେ ସବୁ।